যোগ সাধন করে হয় না। জ্ঞান কিছু কিছু হয় কিন্তু করিকালের দাবি পূর্ণাঙ্গ হয় না। এপরিকি অর্জুন কহিবা বাহুল্য যে ভক্তি মধ্যে করিকালের ভাল হয় না। ধর্ম তো চারিপাদ, এ করিকালের তো মাত্র পাদৈক ধর্ম অছি, তেণু ভক্তির সাধনারে নিষ্ঠা দেখিবাকু মিলে না করিকালরে। করিকালরে নিষ্ঠা দেখিবাকু মিলে না। যান্ত্রিক ভাবরে সেবা করি যাচ্ছে, ডিউটি ভরিয়া, সরকারি ডিউটি ভরিয়া, ঘর কামরে যে আন্তরিকতা, অফিস কামরে কোন সে আন্তরিকতা আছে কি? সেটি দায়িত্বটা তুলে গেলে হল চাকরিটা বঞ্চাইবা পাই। ঘরে যেমনি আমি মনপ্রাণ দিয়ে কামটি করু, কেন নিষ্ঠা আছে, মোর মোর ক্ষতি হয়ে এই যে প্রলোভন মোর বলে, এই মোর মায়ার এক বিশেষ অঙ্গ, সে আমি গৃহ মোহরে বাঁধিকি রাখিছে, কিন্তু সরকারি ক্ষেত্র অর্থ মোহরে বাঁধিকি রাখিছে, পয়সা নহলে নচলে, দুই পয়সা পাওছে, কামটা তুলে দেলে গলা আর কোন, আউ তিনি বর্ষ রহিলা তুমি ফেড়াই দেলে যায়, পেনশনটা ফুল মিলিযিব। এই যে নিষ্ঠা কলিকালরে সেবা নিষ্ঠা রহে না, শৌচ তো মোটে না, শৌচাচার কলিকালরে প্রায় না কহিলে চলে। ধর্মর যে চারিপাদ, সে চারিপাদ কোণ কি? সত্য, শৌচ, দয়া, দান। সত্যটি ত্রেতা যুগরে কটি যাই তিনিপাদ রহে, দ্বাপর আসলে সত্য শৌচ দুটি কটি যাই তপ দয়া ও দান রহে। যেতবে কলিকাল আসে সত্য শৌচ দয়া এই তিনোটি আগ কটি যাই কেবল দানটি রহে। গোটিয়ে পাদ শৌচাচার নাহি, সদাচার নাহি, কি সেবা করিব, কি নিষ্ঠা, যেও দেব তাঙ্কু পথর বলি ভাবন্তি, কাঠ বলি ভাবন্তি, ভাব নাহি, প্রীতি নাহি, ইত্যাদি কলিকালরে ভক্তি মধ্যে ভালো হয় না। তবে ভক্তির গোটে বড় অঙ্গ হচ্ছে নাম সংকীর্তন। সেইপাই কি কলিকালর যুগ ধর্ম নাম সংকীর্তন রখা যাইছে। এই ভক্তি কেমিতি বঞ্চিকি রহিব, কলিকালের তো ধীরে ধীরে লুপ্ত হয়ে যাচ্ছি। চারি যুগ আগে ভক্তির প্রাধান্য রয়েছে, ভক্তি নথিলে কিছু না। তেণু মু নিরন্তর চেষ্টা করে এই বিশ্ব পৃষ্ঠরে মানব সমাজরে ভক্তিটি কেমিতি উজ্জীবিত হয়ে রহিব। অর্জুন তেণু মু অবতার নিয়ে ও অর্চার উপরে মধ্যে আছে। মনুষ্য মানে সুযোগ পাঁচু মতো সেবা করিবাকু, মু তাঙ্ক পাখু আসছি, আসরে পিলে মতো সেবা কর। মহাপ্রভু আপন বড় স্বার্থপর, তো আপন আমি সেবা করুনাহি, তোমার মু বহুত সেবা করছি, নিরন্তর করছি, তুমি মোর অল্প টিকি সেবা কর। মহাপ্রভু আপন কোনটা সেবা করছেন আমার, তোমাকে পানি, পবন, অন্ন, বস্ত্র, গৃহ, সংসার, প্রাণ, দেহ, মন সব খঞ্জি দিয়েছি,
ତାହେଲେ ତମେ ଘୋର ଅପକର୍ମ କରୁଛ। ମତେ ଜଣେଇଲେ ମୁଁ ସେଥିରୁ ତମକୁ ମଧ୍ୟ ଉଦ୍ଧାର କରୁଛି। ଆଉ କିଏ ସେବା କରନ୍ତି? ତମମାନଙ୍କ ପ୍ରତି ମୋର ସେବା ତ ବ୍ୟାପକ ଅସୀମ, ସେଇଟା ଛାଡ଼ି ଦିଅ। ତୁମେ ଯଦି ମୋର ଟିକେ ସେବା କରିବ ତୁମର ଅନେକ କଲ୍ୟାଣ ହବ। ତୁମର ସେବା କଲେ କଲ୍ୟାଣ କିଛି ସେମିତି ମିଳିବନି। ତେଣୁ ଆସ ମୋର ସେବା କର ବୋଲି ମୁଁ ଅର୍ଚ୍ଚାମୂର୍ତ୍ତିରେ ପ୍ରକାଶ ପାଇ ବସିଛି। ମୋତେ କିଏ ତିଆରି କରିନାହାନ୍ତି, ମୁଁ ଆପେ ଆପେ ରୂପ ନେଇକରି ବସିଛି। ଗତ ଦିବସରେ ଆମେ ଆଲୋଚନା କରିଛେ ଅର୍ଚ୍ଚା ବିଗ୍ରହମାନଙ୍କ ଭିତରେ, ଅବତାର ବିଗ୍ରହମାନଙ୍କ ଭିତରେ ଯେପରି ଭଗବାନ ଶ୍ରୀକୃଷ୍ଣ ପୂର୍ଣ୍ଣ ପୁରୁଷୋତ୍ତମ, ଅର୍ଚ୍ଚା ବିଗ୍ରହମାନଙ୍କରେ ଆମ ଜଗନ୍ନାଥ ତଦ୍ରୂପ ପୂର୍ଣ୍ଣ ପୁରୁଷୋତ୍ତମ, ଏ ଦୁଇଟି ସମାନ। ସେଠି ଅବତାର, ସେଠି ଅର୍ଚ୍ଚା, ଏ କଥାଟି ଆଚାର୍ଯ୍ୟପାଦ ପରମ ଜ୍ଞାନୀ ସାକ୍ଷାତ ଶିବକଳ୍ପ ଭଗବାନ ଶିବଙ୍କର ଅବତାର ସ୍ୱରୂପ ଶଙ୍କରାଚାର୍ଯ୍ୟ ପାଦ କହିଦେଇ ଗଲେ ଆମକୁ। ଜଗନ୍ନାଥଙ୍କୁ ଦେଖୁ ଦେଖୁ ଚିହ୍ନି ପକେଇଲେ, ତୁମେ ପରା କାଳିଙ୍ଗୀ ତଟରେ ବୃନ୍ଦାବନରେ ବିହାର କରୁଥିଲ, ଏଠି କଣ କାଠଭୂତ ହୋଇଛ? ସେତିକିରେ ଆଚାର୍ଯ୍ୟ ପାଦଙ୍କ ମନ ସନ୍ତୁଷ୍ଟ ହେଲାନି ଯେ ରସାନନ୍ଦୀ ରାଧା ସରସ ବପୁର ଆଲିଙ୍ଗନ ସୁଖ, ଏ ପର୍ଯ୍ୟନ୍ତ ପଳେଇଲେ। ତୁମେ ରସର ଶେଷ ସୀମାରେ ଥିଲ ସେଠି, ରସ ଜନିତ ଆନନ୍ଦରେ ତୁମେ ବିଭୋର ହୁଅ। ସେ ରସ ପାନ ଓ ରସ ପରିତୃପ୍ତି ତୁମର ପରିପୂର୍ଣ୍ଣ ହୁଏ। ସେ ରାଧାଙ୍କୁ ଆଲିଙ୍ଗନ କଲେ, ଓହୋ, ଶ୍ରୀରାଧାଙ୍କୁ ଆଲିଙ୍ଗନ କଲା କାଳରେ ଯେଉଁ ରସ ତୁମେ ପାନ କର, ସେ ରସର ପ୍ରଚଣ୍ଡ ପ୍ରଭାବରେ ତୁମ ଅଙ୍ଗ ପ୍ରତ୍ୟଙ୍ଗ ବିଗଳିତ ହୋଇପଡ଼ିଛି କି? ସେଇଥିପାଇଁ ମୂର୍ତ୍ତି ଧରିକି ବସିଛ। ରସ ବିଗଳିତ ବିଗ୍ରହ ଭଗବାନ ଶ୍ରୀ ଜଗନ୍ନାଥ, ଅତଏବ ଶ୍ରୀକୃଷ୍ଣ, ସାକ୍ଷାତ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କୁ ଶାସ୍ତ୍ର କହିଛନ୍ତି, ଶ୍ରୀ ଜଗନ୍ନାଥଙ୍କୁ ଯେ ଶାସ୍ତ୍ର କହିଛନ୍ତି, ଆମେ ଶାସ୍ତ୍ର ଭିତରୁ କହିଲେ ପଶୁନେ। ଆମେ ସର୍ବଶାସ୍ତ୍ରର ଶିରୋମଣି ଭଗବାନ ଶଙ୍କରାଚାର୍ଯ୍ୟଙ୍କର ବାକ୍ୟକୁ ଉଦ୍ଧାର କରି କହୁଛେ, ଆଲୋଚନା କରୁଛେ। ଏ ଯେ ପୂର୍ଣ୍ଣ ପୁରୁଷୋତ୍ତମ, ୟାର ପ୍ରମାଣ କିଛି ଅଛି କି ବୋଲି କାଲି ଆମେ ପ୍ରଶ୍ନ ଉଠାଇଥିଲେ। ଶାସ୍ତ୍ରୀୟ ପ୍ରମାଣ କିଛି ଅଛି କି? ଆମେ କହିଥିଲେ ହଁ, ଆଜି ସେ ବିଷୟରେ ଟିକେ ଆଲୋଚନା କରିବା ପାଇଁ ଆମେ କାଲି ପ୍ରସ୍ତାବ କରିଥିଲେ, ଆଉ ପାଠ ବନ୍ଦ କରିଥିଲେ। ସେଠି ପୂର୍ଣ୍ଣ ପୁରୁଷୋତ୍ତମର ଲକ୍ଷଣ ଦେଖ, ସତ୍ୟଯୁଗର କଥା, ଗୋଟିଏ ସତ୍ୟଯୁଗର କଥା। ହିମାଳୟର ଉତ୍ତର ସାନୁରେ, ସାନୁ କହିଲେ କଣ, ପର୍ବତର ଗୋଟେ ନାଁ ହଉଛି ସାନୁମାନ, ସାନୁମାନ ପର୍ବତକୁ କହନ୍ତି ସାନୁମାନ। ଯେମିତି ହନୁମାନ, ହନୁ ଅଛି ବୋଲି ହନୁମାନ, ହନୁ ବୋଲି ଏପଟ ଗାଲ, ଏପଟ ଗାଲ ତଳପଟ ଗାଲ, ତଳପଟ ଗାଲକୁ ହନୁ କୁହାଯାଏ, ଏଇଟା ହନୁ ହାଟ। ସେଇଟା ଯା ଆସ କରେ ତଳ ଉପର ହୁଏ, ଉପର ପାଟିଟା ଯା ଆସ କରିପାରେ ନା, ତଳ ପାଟିଟା ତଳ ଉପରକୁ ହୁଏ। କାହାର ହେଲେ ଉପର ପାଟିଟା ତଳ ଉପର ହେଇପାରିବନି, ସେଇଟା ଫିକ୍ସଲି ହାଡ଼, ଏଇଟା ହନୁ ହାଡ଼। ଏ ହନୁ ଯାର ଅଛି ସେ ହନୁମାନ, ସାନୁ ଯାର ଅଛି ସେ ସାନୁମାନ। ସାନୁ କହିଲେ କଣ, ଗୋଟିଏ ପର୍ବତ ଭିତରେ ଠିଆ ହେଇଛି, ତାର ଏପାଖ ଗଡ଼ାଣିଟା ସାନୁ, ସେପାଖ ଗଡ଼ାଣିଟା ମଧ୍ୟ ସାନୁ,
ପର୍ବତ ଟେ ଲମ୍ବି ଯାଇଛି, ତାର ଉଚ୍ଚତା ଅଛି, ଦୈର୍ଘ୍ୟ ଅଛି, ଦୁଇ ପଟକୁ ଯଦି ଗଡି ଆସିଛି, କିନ୍ତୁ ଚାଳଟେ ଧର, ଚାଳର ଯେମିତି ଗଡି ଆସିଛି ଦୁଇ ପଟକୁ, ଛଣରେ ତିଆରି, ନଡ଼ାରେ ତିଆରି ଛପର ହୋଇଥିବା ଚାଳଟିଏ, ତାର ଏପାଖ ଗଡ଼ାଣିଟା ଗୋଟିଏ ସାନୁ, ସେପାଖ ଗଡ଼ାଣିଟା ଗୋଟିଏ ସାନୁ, ଏଟାକୁ ସାନୁ କୁହାଯାଏ। ପର୍ବତର ସାନୁ ଅଛି ବୋଲି ତା ନାଁ ସାନୁମାନ। ଉତ୍ତର ସାନୁ, ଆମେ ଅଛେ ଦକ୍ଷିଣ ସାନୁ ଏପଟକୁ, ଆମର ବଜ୍ରନାଥ କେଦାରନାଥ ସବୁ ଦକ୍ଷିଣ ସାନୁରେ ବିଦ୍ୟମାନ, ଉତ୍ତର ସାନୁରେ କୈଳାସ ବିଦ୍ୟମାନ। ଆଉ ବହୁ ବହୁ ଜିନିଷ ଦରକାର, ଗୌରୀକୁଣ୍ଡ ବିଦ୍ୟମାନ, ଆଉ ସିନ୍ଧୁ ନଦୀ ସେପଟରୁ ବାହାରିଛି ଉତ୍ତର ସାନୁରୁ, ବ୍ରହ୍ମପୁତ୍ର ନଦୀ ଉତ୍ତର ସାନୁରୁ ବାହାରିଛି, ଗଙ୍ଗା ଯମୁନା ଦକ୍ଷିଣ ସାନୁରୁ ବାହାରିଛନ୍ତି। ଉତ୍ତର ସାନୁର ଏକ ହିମାଳୟ ଉପତ୍ୟକା ମଧ୍ୟରେ ପୁଷ୍ପଭଦ୍ରା ବୋଲି ଗୋଟିଏ ନଦୀ ବହିଯାଉଛି, ତାରି କୂଳରେ ମାର୍କଣ୍ଡେୟ ମୁନିଙ୍କ ଆଶ୍ରମ। ଏକଦା ମାର୍କଣ୍ଡେୟ ମୁନି ସନ୍ଧ୍ୟା ସମୟରେ ଆନନ୍ଦ ତନ୍ମୟ ଚିତ୍ତରେ ପୁଷ୍ପଭଦ୍ରା ନଦୀ କୂଳରେ ବସିଛନ୍ତି, ଭାବ ବିଭୋର ଅବସ୍ଥାରେ, ସବୁବେଳେ ତ ଭାଗବତ ପ୍ରେମରେ ଭାଗବତ ଭକ୍ତିରେ ଭରପୁର ମାର୍କଣ୍ଡେୟ ମୁନି ସେଠି ବସିଛନ୍ତି। ହଠାତ୍ ଚତୁର୍ଯୁଗର ଅତି ଭୟଙ୍କର ମେଘ ଉଠି ଆସିଲା, ଭୟଙ୍କର ମେଘ ଉଠି ଆସିଲା, କି ବଜ୍ରପାତ, କି ବିଜୁଳି, କି ପ୍ରକାର ସେ ସେ ଯୋଉ ବିଜୁଳି ବଜ୍ରପାତ, ସେଥିରେ ଜଳି ଯାଉଛି ଗଛ ଲତା, ଚତୁର୍ଦିଗ ଜଳି ଯାଉଛି, ଜଳି ଯାଉଛି, ତା ସହିତ ପ୍ରଚଣ୍ଡ ବୃଷ୍ଟିପାତ ହଉଛି, କରଦାପାତ ହଉଛି, ସ୍ତମ୍ଭୀଭୂତ ହୋଇଗଲେ, ଦେଖିଲେ ଯେ ଅସ୍ତ ହୋଇଯାଉଥିବା ସୂର୍ଯ୍ୟ ବାଣ ଫୁଟିଲା ଭଳିଆ ବିସ୍ଫୋରିତ ହୋଇ ସୁନା ହୋଇ କୁଆଡେ ପଳେଇଲେ, କୁଆଡେ ମିଳେଇଗଲେ, ବଡ ବଡ ପର୍ବତ ଗୁଡାକ ବିସ୍ଫୋରିତ ହୋଇ ଧୂଳି ହେଇକିରି ଉଡି ଯାଉଛନ୍ତି, ଏ ଭଳିଆ ବଡ଼ ଭୟଙ୍କର ଫିଙ୍ଗି ଫୋପାଡ଼ି ହଉଛି ବିଶ୍ୱ, ଫୋପାଡ଼ି ହଉଛି ଉର୍ଦ୍ଧ୍ୱକୁ ଉଠି ଯାଉଛି ସବୁ ଗଛଲତା, ତ ଗୋଟିଏ ନାହାନ୍ତି ସବୁ ଜଳି ଯାଇଛନ୍ତି ପ୍ରଚଣ୍ଡ ତାପରେ ବଜ୍ରପାତର। କଣ ଇଏ କଣ ଇଏ, ଏତେବେଳେ ଧ୍ୱନିତ ହେଲା ବତ୍ସ ମାର୍କଣ୍ଡେୟ, ଏକଦା ତୁମେ ଭକ୍ତି ସହକାରେ ମୋତେ ନିବେଦନ କରିଥିଲ, ମହାପ୍ରଭୁ ମୁଁ ଟିକେ ପ୍ରଳୟ ଦେଖନ୍ତି, ମାର୍କଣ୍ଡେୟ ମାନେ ଇଚ୍ଛା କରିଥିଲେ ପ୍ରଳୟ କେମିତି ହୁଏ ଟିକେ ମୁଁ ଦେଖନ୍ତି। ଭଗବାନ ସେଇ ବହୁଦିନ ତଳର ଇଚ୍ଛା ପୂରଣ କରୁଛନ୍ତି ମାର୍କଣ୍ଡେୟ ମାନଙ୍କର, ପ୍ରଳୟ ଘଟି ଯାଉଛି, ମାର୍କଣ୍ଡେୟ ମାନେ ଦେଖୁଛନ୍ତି ଆଖି ଆଗରେ ତାଙ୍କର ପ୍ରଳୟ ହେଉଛି। ଆମେ ସବୁ ପ୍ରଳୟ ଚୁର୍ମାର ହେବାର ବହୁ ପୂର୍ବରୁ ଆମେ ଚାଲି ଯାଇଥିବା, ବହୁ ପୂର୍ବରୁ ଆମେ ଚାଲି ଯାଇଥିବା, ଆମେ ସେ ବିଷୟରେ ହେଲେ ଆଲୋଚନା କରିବାନି, ପ୍ରଳୟ ବିଷୟରେ ସମୟ ନାହିଁ ଆମର। ପ୍ରଚଣ୍ଡ ବୃଷ୍ଟିପାତ, ହସ୍ତିଶୁଣ୍ଡ ନ୍ୟାୟ ଧାରା, ଆମର ଏଠି ଟୋପା ଟୋପା ପଡୁଛି ବର୍ଷାରେ, ପ୍ରଳୟ କାଳ ବୃଷ୍ଟିଟା ହାତୀର ଶୁଣ୍ଡ ଯେତିକି ମୋଟା, ସେତିକି ମୋଟାର ଜଳଧାରା ଗୋଟିଏ ଟୋପା, ଆମର ଗୋଟିଏ ହାତୀ ଶୁଣ୍ଡର ଜଳଧାରା, ଏଇ ପରିମାଣରେ ଦେଖନ୍ତୁ ବୃଷ୍ଟିପାତ, ଚତୁର୍ଦିଗ ଜଳ ଆର୍ଣ୍ଣ ବହିଗଲା ସାଙ୍ଗେ ସାଙ୍ଗେ, ଜଳ ଛଡ଼ା ଆଉ କିଛି ନାହିଁ, ଉବୁଟୁବୁ ହେଇ ତା ଭିତରେ ଭାସୁଛନ୍ତି ମାର୍କଣ୍ଡେୟ, କେତେବେଳେ ଏପଟେ ନେଇ ଫୋପାଡ଼ି ଦେଉଛି ସେ ଜଳ ସ୍ରୋତ, କେତେବେଳେ ଓଲଟେଇ ପକାଉଛି, କେତେବେଳେ ବୁଡ଼େଇ ଦେଉଛି ଭଉଣୀ ଭିତରକୁ, ଚାରି ଛଅକୁ ପାଣି ପିଇଲା ପରେ ପାଞ୍ଚ ମିନିଟ ପ୍ରାଣ ଛାଡ଼ିଗଲା ବେଳକୁ ଉପରକୁ ଉଠୁଛନ୍ତି, ଅକାତ କାତ ହେଇକି ଶ୍ୱାସ ନେଉଛି, ବଡ଼ କଳବଳ କଷ୍ଟ ହେଇଗଲାଣି, ବଡ଼ କଳବଳ କଷ୍ଟ, ପ୍ରାଣ ଘଣ୍ଟା ଦୁଇ ଘଣ୍ଟା ତିନି ଘଣ୍ଟା ଏଇ ଭଳିଆ କଷ୍ଟ ପାଇଲେ, କି ପ୍ରଭାବ ଦେଖିବି, କି ଦୁଃଖ, କି କଷ୍ଟ, କି ଯାତନା, ମୃତ୍ୟୁ ହେଲେ ହେଇଯାଆନ୍ତା, ମୃତ୍ୟୁ ହଉନି, ଦୁଃଖ ଆଉ ସମ୍ଭାଳି ହଉନି, ଏତିକି ବେଳେ ସୁଶ୍ରାବ ବାଳ ବଚନ ମାର୍କଣ୍ଡେୟ ମମାନ୍ତିକମ
प्रदेश दुखम अतुलम जही ही किंच मासुच। स्कंद पुराण पुरुषोत्तम क्षेत्र महात्म्य किए कथा कहते साक्षात महालक्ष्मी कहते कहू कहते जमंगु कहते जमंगु महालक्ष्मी बताऊंगी कहीं बताऊं कहीं घटना हला तो सुश्राव बाल वचन छोटिया पिलाटे कह कण कंठ से बड़ मिठा स्वर से मोली डाकिला भाया कुबल कंठ से कह सुश्राव बाल वचन मार्कंडेय ममांतिक प्रवेश मो पाख पलिस जही ही दुखम अतुलम ये जो अतुल दुख भोगुच ये दूर होइजिबो मो पाख पलिस जही ही दुख अतुलम किंच मासुच किसी चिंता करनी मो पाख पलिस मो पाक पलिस चाहिए चारिड़ को चाहिए कौन एमती गोटे शब्द सुबुचे उपर को टे चाहे देखे खंडे दूर से गोटे बर गचर कि अंश देखा दूर से कुमल सुंदर मनोहर पत्रावली आच्छन्न तार अग्रभागटे आप्लुत्य आप्लुत्य बोले बहरी बहरी पानी रे आप्लुत्य आप्लुत्य टाणी घोषाड़ी पहरवा तो जानते नहीं कौन समय आग टू जा गूले पहुंचले गूले पहुंचला देखिले से गचर गोटे अंश तो घंच पत्र ये तो पानी रे उठुब हो गोटे अंशे बड़ उज्जवल देखा नीलाभ आलोक नील आलोक भरपूर ही उज्जवल दुशे गोटे बल खजा होती नीलिया बल्टे बल्टा दुशुनि कि तेजुटा दुशुच आलोकटा दुशु भाया देखे कौन या बोली कौन से मत से गछ मूल पाक जा गोसाड़ी बसा देक चढ़ले से गचरे मारकंडे बोली चढ़ी जा पहुंचले पहुंचा बेलू देखिले कौन है गोटे बड़ बरपत्र रही तार दीपट टे आम अंजलि कले जो दीपट उच्चा मझेटा टे खालुआ हो पत्र टेमती रही तार डेफरे लगिक दीपट टे उचा उचा आझेटे टे खालुआ से खाल गोटे छुआ टे शुई से छुआ टी गाढ़ नीलवर्ण देखा को से कौन करुची करार बिंदे न पादार बिंद मुखार बिंदे विनिवेशयंतम बटस्य पत्रस्य पुटानं बाण मुकुंदं मनसा स्मरामि से छुआ दी से बरपतर रे सोई कौन करुचे ना तार दीटिया को पाद को दी हाथ रे टाणी आनी दीटी पाद को टाणी आनी जंघ जोड़िक पेट को लग जाद जोड़िक गोईठी छाती पाखे अच्छी आई पादर दीटा बुढ़ा अंगुठी की पटे पुरेकर मार स्तन शोषण कला भाया से आंगुठी दीटी की चापुच अवस्था से बाड़गोटी हो पत्र करार बिंदेन कि हाथ में कर पादार बिंद कि पाद को धरिकी
ରେଡ଼ିଆଣି ମୁଖାର ବିନ୍ଦେ ବିନିବେଶ ଆଙ୍ଗୁଠି ଦୁଇଟାକୁ ପାଟି ଭିତରେ ପୁରିଛି। ମାର୍କଣ୍ଡ ବୋଲି ତନ୍ମୟ ହେଇଥାନ୍ତି, କି ଅଦ୍ଭୁତ କଥା ଇଏ, କି ପ୍ରଳୟ, ଇଏ ଗଛ କଣ ଆସିଲା ମହାପ୍ରଳୟରେ, ଇଏ କିଏ ସେରେ ବାପା, ଇଏ କଣ ଖାଲି ଅଦ୍ଭୁତ ହେଇ ଅତି ବିସ୍ମୟ ଯେତେବେଳେ ହେଇ ପଡ଼ିଲେ, ସେତେବେଳେ ସେ ବାଳକ ମାର୍କଣ୍ଡ ଅଙ୍ଗାରକୁ ଚାହିଁକି ଟିକେ ହସିଦେଲେ, ହସିଦେଲେ ତାଙ୍କ ପେଟରେ ବସିଗଲେ, ମାର୍କଣ୍ଡ ମାନେ ତାଙ୍କ ପେଟରେ ବସିଗଲେ। ଓହୋ, କୋଟି କୋଟି ସୂର୍ଯ୍ୟ, କୋଟି କୋଟି ଚନ୍ଦ୍ରମା, କୋଟି କୋଟି ବ୍ରହ୍ମାଣ୍ଡ, କେତେ ବ୍ରହ୍ମା, କେତେ ଶଙ୍କର, କେତେ ସ୍ୱର୍ଗ, କେତେ ଇନ୍ଦ୍ର, କେତେ ଦେବତା, ଓ ଅନନ୍ତ ଅଗଣନ ବିଶ୍ୱ ବ୍ରହ୍ମାଣ୍ଡ ବୁଲି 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 ଦେଖୁଛନ୍ତି। କିଛି ସମୟ ପରେ ଗର୍ଭ ଭିତରୁ ବାହାରି ପଡ଼ିଲେ, ଗର୍ଭ ଭିତରୁ ବାହାରି ପଡ଼ିଲେ ସ୍ତବ ସ୍ତୁତି କଲେ, ପ୍ରଣାମ କଲେ, ଅନୁଭବ ହେଇଗଲା ଯେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ ଇଏ ହିଁ, ଇଏ ହିଁ ତନ୍ମୟ ହେଇକରି ଦର୍ଶନ କରୁଛନ୍ତି। ମାର୍କଣ୍ଡେୟ ଏପଟକୁ ଆସ, ଗୋଟିଏ ଶବ୍ଦ ଶୁଭିଲା, ଜନ୍ମ ମୁଁ ନିଜେ ଡାକିଲି ମୋ ପ୍ରଭୁଙ୍କ ଇଚ୍ଛାରେ, ପ୍ରଭୁ ମୋତେ ନିର୍ଦ୍ଦେଶ ଦେଲେ ମାର୍କଣ୍ଡେୟକୁ ଡାକ, ମାର୍କଣ୍ଡେୟ ଆଡ଼କୁ ଆସ। ଆସିଲା ବେଳକୁ ସାକ୍ଷାତ ଭଗବାନ ନୀଳମାଧବ ମହାଲକ୍ଷ୍ମୀଙ୍କ ସହ ବିରାଜମାନ କରୁଛନ୍ତି, ଉପରେ ଅନନ୍ତ ମସ୍ତକ ଉତ୍ତୋଳନ କରି ରହିଛନ୍ତି, ସାମ୍ନାରେ ସୁଦର୍ଶନ ଶରୀର ଧରିକିରି ଠିଆ ହୋଇଛନ୍ତି, ତାଙ୍କ ପଛକୁ ବରଡ଼ ଆଣ୍ଠୁ ପକେଇକିରି ବସିଛନ୍ତି, ଏତିକି ଦର୍ଶନ କରି। ଏବଂ ସୁନ୍ଦର ପର୍ବତଟିଏ ନୀଳ ରଙ୍ଗର, ମହାଲକ୍ଷ୍ମୀ ମୋତେ ବତେଇ ଦେଲେ, ବତ୍ସ ମାର୍କଣ୍ଡେୟ, ଏଇଟା ଆମର ନିତିଦିନିଆ ଘର, ଏଇଟା ଆମର ନିତିଦିନିଆ ଘର, ତମେ ଯୋଉ ଗଛଟି ଦେଖିଲନି ସେ କଳ୍ପବଟ, ତମେ ପତ୍ରପୁଟରେ ଯୋଉ ଶିଶୁଟିକୁ ଦେଖିଲନି ସେ ଆମର ଗୋଟିଏ କଳା, ସେ କଳାଟି କଣ ନା ବୈକୁଣ୍ଠର ନାରାୟଣ, କୋଟି ବ୍ରହ୍ମାଣ୍ଡ ତାଙ୍କର ଦାୟିତ୍ୱ ତାଙ୍କ ଉପରେ, ତମେ ଯାହା ଦର୍ଶନ କଲ ତାଙ୍କ ଗର୍ଭରେ। ଏମିତି ଅନେକ ବୈକୁଣ୍ଠ ଅଛି, ଅନେକ ନାରାୟଣ ଅଛନ୍ତି, ତମେ ଗୋଟିଏ ଦେଖିଲ, ତମେ ଯେଉଁ ବ୍ରହ୍ମାଣ୍ଡରେ ଜନ୍ମ ହୋଇଛ, ଯେଉଁ ବ୍ରହ୍ମାଣ୍ଡର ହିମାଳୟରେ ତୁମେ ସାଧନ କରୁଥିଲ ସେଇ ବ୍ରହ୍ମାଣ୍ଡର ନାରାୟଣଙ୍କୁ ଦେଖିଲ, ଆଉ ବୈକୁଣ୍ଠକୁ ବୈକୁଣ୍ଠ ପତିଙ୍କି ଦେଖିଲ, ଏମିତିକା ଅନନ୍ତ ବୈକୁଣ୍ଠ ରହିଛି, ଏଗୁଡ଼ିକ ସବୁ ଆମର ବିଭୂତି, ଏ ପ୍ରଭୁଙ୍କର ବିଭୂତି, ଏ ପ୍ରଭୁଙ୍କର ବିଭୂତି। ଆଉ କିଛି ଉପଦେଶ ଦେଲେ, ମାର୍କଣ୍ଡେୟ କଣ କହିଲେ ସେତେବେଳେ ମନେ ମନେ ସ୍ଥିର କରିଦେଲେ, ମନେ ମନେ ଭାବୁଛନ୍ତି ପ୍ରଳୟରେ ଇଏ କଣ, ପ୍ରଳୟର ତ ସବୁ ଧ୍ୱଂସ ହେବା କଥା, କୁଡ଼ି ତ ଗୋଟିଏ କୁଟା କାଠି ନାହିଁ, ଏଡ଼େ ଗୋଟେ ବୃକ୍ଷ ହେଉଛି କେମିତି ରହିଲା, ଏ ପର୍ବତ କେମିତି ରହିଲା, ଯୋଉଠି ହିମାଳୟ ଭଳିଆ ପର୍ବତ, ସୂର୍ଯ୍ୟମଣ୍ଡଳ ଭଳିଆ ଶକ୍ତି, ବାଣ ଫୁଟିଲା ଭଳିଆ ବିସ୍ଫୋରିତ ହେଇ ଟୁକୁଡ଼ା ଟୁକୁଡ଼ା ହେଇ ଚୁନା ହେଇ ଧୂଳି ହେଇ ଉଡ଼ିଯାଉଛି, ସେଠି ଇଏ ଛୋଟିଆ ପାହାଡ଼ଟି କେମିତି ରହିଲା, ଲକ୍ଷ୍ମୀ କହୁଛନ୍ତି ମାର୍କଣ୍ଡେୟ, ହଁ ତୁମ ମନର ସଂଶୟ ମୁଁ ଜାଣୁଛି, କେତକ ବୁଝୁନ, ତୁମେ ତ ପରମ ସିଦ୍ଧ ପୁରୁଷ, କେବଳ ସିଦ୍ଧ ପୁରୁଷ ନୁହଁ, ପ୍ରଭୁଙ୍କର କୃପା ତ ଢାଇ ହେଇ ପଡ଼ିଛି ତମ ଉପରେ, ଗୋଟେ
ବ୍ରହ୍ମାଣ୍ଡର ପ୍ରଳୟ କରିଦେଲେ ତମକୁ ସ୍ନେହ କରିକିରି କୋଟି କୋଟି ଜୀବଙ୍କ ପ୍ରତି କରୁଣା ରହିଲାନି, ତୁମ ପ୍ରତି ଏତିକି ସ୍ନେହ ରହିଲା ଯେ ଏ ବିଷୟରେ ଆମେ ପୂର୍ବେ ଗୋଟିଏ ଉଦାହରଣ ଦେଉ। ବହୁଦିନ ପରେ ନାତି ଯିଏ ଜନ୍ମ ହେଇଛି, ଜେଜେବାପାଙ୍କ ଆନନ୍ଦ କହିଲେ ନ ସରେ, ନାତି ନାତିରେ ନାତି ପ୍ରାଣ ହେଇଯାଇଛି, ନାତିଟି ବଡ଼ ହେଲାଣି, ଜେଜେ ଜେଜେ ହେଉଛି, ଯିଏ ମଧ୍ୟ ନାତିକି ମୁହୂର୍ତ୍ତ ନ ଦେଖିଲେ ନ ଚଳନ୍ତି। ଦିନେ ନାତି ପଚାରିଲା, ଜେଜେ ଜେଜେ ଘର କୁଡ଼ି ବୋଇଲେ କ'ଣ, କେମିତି ବୁଝେଇବେ ଛୋଟ ପିଲାକୁ ଘର ପୋଡ଼ି ବୋଇଲେ କ'ଣ। ଆରେ ଘର ପୋଡ଼ି ବୋଇଲେ ସବୁ ତୁ ପିଲା ଲୋକ ବୁଝିପାରିବୁନି, ମୋତେ ଟିକେ ଦେଖୁନ, ମୁଁ ଦେଖିବି ଘର ପୋଡ଼ି। ଜେଜେଙ୍କର ନାତି ପ୍ରତି ଏତିକି ସ୍ନେହ ଯେ ହେଲେ ତୁ ଯା ଶୁଣ, ରାତି ଦିଟା ବେଳକୁ ସମସ୍ତେ ଶୋଇପଡ଼ିଲେ, ଜେଜେ ଶୋଇନାହାନ୍ତି, ଜଗିଛନ୍ତି ଦିଦି ଆସିଲେ ଟିକେ ଧରିକିରି, ଏଇ ଉଠୁ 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 ଘର ପୋଡ଼ି ଦେଖିବୁ, ପୁରା ନିଜ ଘରେ ନିଆଁ ଲଗେଇଦେଲେ, ଘର ଦ୍ୱାର ପଡ଼ିଲା ସବୁ ଦେଖେ ଇଆ ନା ଘର ପଡ଼ି। ନାତିର ସୁଖ ମେଣ୍ଟେଇବା ପାଇଁ ଘର ପଡ଼ିଗଲେ ନିଜର, ତଦ୍ରୁପ ମାର୍କଣ୍ଡେୟଙ୍କୁ ଇଚ୍ଛାଟାକୁ ପୂରଣ କରିବା ପାଇଁ ବ୍ରହ୍ମାଣ୍ଡଟାକୁ ପ୍ରଳୟ କରିଦେଲେ ଭଗବାନ, ଆଉ ଘର ପଡ଼ି ସେଥିରେ ସମାନ ନୁହଁ। ଭଗବାନ ଭକ୍ତକୁ କେଡ଼େ ଭଲ ପାଆନ୍ତି, ହଁ ଭକ୍ତ ପାଇଁ ସେ କ'ଣ ତ୍ୟାଗ ନ କରିବେ, ମାର୍କଣ୍ଡେୟ ତମେ ତ ସିଦ୍ଧ ପୁରୁଷ ଜାଣିପାରୁଛ, ଜାଣିବ ବୁଝିବ ଏଇଟା କ'ଣ ପାଞ୍ଚ ଭୌତିକ ବ୍ରହ୍ମାଣ୍ଡର ଗୋଟେ ଅଂଶ କି ନୀଳାଚଳ, ଆଉ ଆମେ ଏ କଳ୍ପବଟ ଏ ରୋହିଣୀ କୁଣ୍ଡ, ଏଟା ପରା ସାକ୍ଷାତ ଚିନ୍ମୟ ପଦାର୍ଥ, ଏଟା କଣ ମାଟି ପାଣି ପବନରେ ତିଆରି ଯେ ବ୍ରହ୍ମାଣ୍ଡ ପ୍ରଳୟରେ ନଷ୍ଟ ହବ, ପ୍ରଳୟରେ ଯାହା ନଷ୍ଟ ହବା କଥା ହେଇଗଲା, ଏଟା ତ ସଚ୍ଚିଦାନନ୍ଦମୟ ବସ୍ତୁ, ଏଠି ଧୂଳି ଟିକିଏ ମଧ୍ୟ ସଚ୍ଚିଦାନନ୍ଦରେ ତିଆରି। ମାର୍କଣ୍ଡେୟ କଣ କଲେ, ଏ ସ୍ଥାନ ଛାଡି ଆଉ କୁଆଡେ ଯିବେନି, ଏ ସ୍ଥାନ ଛାଡି ଆଉ କୁଆଡେ ଯିବେନି, ଏଇଠି ହିଁ ରହିବି, ୟା ବୋଲି ସେ ପର୍ବତର ଉତ୍ତର ପଟକୁ ଓହ୍ଲେଇ ଗଲେ। ତାଙ୍କର ତ ହିମାଳୟର ଉତ୍ତର ସ୍ଥାନରେ ଆଶ୍ରମ ଥିଲା, ତେଣୁ ସିଆଡ଼କୁ ତାଙ୍କର ଆକର୍ଷଣ ଉତ୍ତର ଦିଗକୁ ଓହ୍ଲେଇ ଗଲେ, ଉତ୍ତର ଦିଗକୁ ଓହ୍ଲେଇ ପର୍ବତର ସମତଳ ଅଂଶ ଯେତେବେଳେ ଆସିଲା, ସେ ଗୋଟେ ଗାତ ଖୋଳିଲେ, ସେ ଗାତଟି ଖୋଳି ତାକୁ କୋରଡ କଲେ, ଗାତଟିଏ ଖୋଳିକି ସେ ଭିତରେ କୋରଡ କଲେ, ସେଇ କୋରଡ ଭିତରେ ବସି ଗାତର କୋରଡ ତିଆରି କରି ବିରାଟ ଗାତଟିଏ ଖୋଳିଲେ, ତା ଭିତରେ ଗୋଟେ କୋରଡ ସେ କୋଟର ତିଆରି କଲେ, ସେ କୋଟର ଭିତରେ ବସି ଯେଉଁ ଶ୍ରୀମୂର୍ତ୍ତିଙ୍କି ଦେଖିଲେ ଦର୍ଶନ କଲେ ନୀଳାଚଳ ଚୂଡ଼ାରେ, କେବଳ ତାଙ୍କରି ସ୍ମରଣରେ, ତାଙ୍କରି ନାମ ଜପରେ, ତାଙ୍କରି ଭାବନାରେ ବସିଗଲେ ଯେ ବସିଗଲେ ଯେ ବସିଗଲେ କେତେ କାଳ କହିବାର ନାହିଁ, ଜନ୍ମ ଲକ୍ଷ୍ମୀ କହୁଛନ୍ତି। ତୁମେ ପରା ପଚାରୁଥିଲ ୟାର ପ୍ରମାଣ କ'ଣ ବୋଲି, ମୁଁ ତୁମକୁ ମଧ୍ୟ କହିଥିଲି ଏଇଟା ଆମର ନିତ୍ୟ ଗୃହ, ଆମେ ସବୁବେଳେ ଏଠି ବାସ କରୁ, ଏ ସ୍ଥାନ ଛାଡ଼ିକିରି ଆମେ କୁଆଡେ ଯାଉନି କେବେ ହେଲେ, ଏ ସ୍ଥାନ ଛାଡ଼ି ଆମେ ଯାଇପାରିବୁନି, ଏଉଟି ଏଇ ବ୍ରହ୍ମାଣ୍ଡରେ ଆମର ପ୍ରିୟ ସ୍ଥାନ, ଆମ ବ୍ରହ୍ମାଣ୍ଡରେ ଇଏ ହେଉଛି ଆମର ପ୍ରିୟ ସ୍ଥାନ, ଏଠି ସକଳ ସୁଖ ବିଦ୍ୟମାନ, ବଡ଼ ଆରାମ ଲାଗୁଛି ହୋ, ଏଭଳିଆ ସ୍ଥାନ ଆଉ ବ୍ରହ୍ମାଣ୍ଡରେ କୋଉଠି ପାଇବନି ତମେ, ଏଡ଼େ ଆରାମଦାୟକ ସ୍ଥାନ, ତେଣୁ ଆମେ ଏଠି ସବୁବେଳେ ରହୁ, ଏ ସ୍ଥାନଟି ଆମର ବଡ଼ ପ୍ରିୟ।
ଏଇଠି ଆମ ନିଜ ସ୍ୱର। ଏଇଟା ପ୍ରଳୟରେ ମଧ୍ୟ ବିନାଶ ହୁଏ ନା। ଯମଙ୍କୁ ଲକ୍ଷ୍ମୀ କହୁଥିଲେ, ଯମଙ୍କର ସଂଶୟ ଆସିଲା, ପାହାଡ଼ ପଥର ଗଛ ଲତା ଝରଣା ଭିତରେ ପ୍ରଳୟରେ ବିନାଶ ହୁଏ ନା। ହଁ ହଁ, ପ୍ରଳୟରେ ବିନାଶ ହୁଏ ନା, ସାକ୍ଷୀ ଅଛନ୍ତି ପ୍ରଳୟ କାଳରେ ଏଇଟା ଥାଏ ବୋଲି। ତେଣୁ ସାକ୍ଷୀ କଥା କହିବା ପାଇଁ ମାର୍କଣ୍ଡେୟ ତ ଲକ୍ଷ୍ମୀ ଯମଙ୍କୁ କହିଲେ, ଆଉ ସାକ୍ଷୀ ଏବେ ବି ଅଛନ୍ତି, ଯା ବର୍ତ୍ତମାନ ସେ ଖାତରେ ଜଳ ପରିପୂର୍ଣ୍ଣ ହୋଇ ତାହା ଇନ୍ଦ୍ର କଣ ମାର୍କଣ୍ଡେୟ ନାମକ ମହାତୀର୍ଥରେ ପରିଣତ ହୋଇଅଛି। ଅତଏବ ଯାହାକୁ ପ୍ରଳୟ ସ୍ପର୍ଶ କରୁନି, ଯାହାଙ୍କର ଅଂଶ ପତ୍ରକୁଟରେ ସାକ୍ଷାତ ନାରାୟଣ ବାଳମୁକୁନ୍ଦ ମୂର୍ତ୍ତିରେ ବିଦ୍ୟମାନ, ସେ ପୂର୍ଣ୍ଣ ପୁରୁଷୋତ୍ତମ ନୁହନ୍ତି ଆଉ କଣ। ଅବତାରରେ କୃଷ୍ଣ, ଅର୍ଚ୍ଚାରେ ଶ୍ରୀ ଜଗନ୍ନାଥ, ଜଗନ୍ନାଥଙ୍କର ଲୀଳା ବଡ ଅପୂର୍ବ ସୁଖଦାୟକ ଆନନ୍ଦ ପ୍ରଦାୟକ। ଏହାର ଅନେକ ଅଙ୍ଗ ରହିଛି, ଦ୍ୱାଦଶ ଲୀଳା ଭିତରେ ଜଗନ୍ନାଥଙ୍କର ମାନୁଷୀ ଲୀଳା ଭିତରେ ଶ୍ରେଷ୍ଠତମ ଲୀଳା ରଥଯାତ୍ରା। ରଥଯାତ୍ରା ରୂପକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ସର୍ବୋଚ୍ଚ ଲୀଳାରେ ଦ୍ୱାର ଦେଶରେ ବର୍ତ୍ତମାନ ଆମେ ସମ୍ମୁଖୀନ। ଶ୍ରୀମନ୍ କୃଷ୍ଣ ଚୈତନ୍ୟ ମହାପ୍ରଭୁ ୟାର ମୂଲ୍ୟାୟନ କରିଛନ୍ତି, ଆଉ ନିକଟରେ କହି ଦେଇଯାଇଛନ୍ତି ସ୍କନ୍ଦ ପୁରାଣ ମତାନୁସାରେ। ଆମର ସର୍ବମୟ ତତ୍ତ୍ୱ, ହୃଦୟର ଦେବତା, ପ୍ରାଣର ଦେବତା ଶ୍ରୀପାଦ ବଡ଼ବାଜୀ ମହାରାଜ ଦେଢ଼ଶହ ବର୍ଷ ତଳେ, 115-120 ବର୍ଷ ତଳେ ଯେଉଁ ଶ୍ରୁତି ଏଠି ଜାଗରଣ କରିଦେଇ ଯାଇଥିଲେ ଧାନ୍ୟପିତା ମଠରେ ରଥଯାତ୍ରା ସମ୍ବନ୍ଧୀୟ, ଏ ଯାବତ ଏ ପର୍ଯ୍ୟନ୍ତ ଆମର ରାଧାରମଣ ଗଣ ଆମେ ସେ ନୀତି ଟିକେ ନିର୍ବାହ କରିଆସୁଛୁ। ବଡ଼ବାବାଜୀଙ୍କର ଶିଷ୍ୟ ପ୍ରବର ଆମର ଶ୍ରୀପାଦ ବାବାଜୀ ମହାରାଜ ତାଙ୍କୁ ଧରି ତାଙ୍କ ପଛରେ ରହି ଆମେ ଏ ନୀତି ଗୁଡ଼ିକ ପାଳନ କରୁଛୁ। ବାବାଜୀ ମହାଶୟ ଆଜି ରାତି 2ଟା ଗୋଟେ ସମୟରେ ଆସି ପୁରୀରେ ପହଞ୍ଚିବେ, ଆସନ୍ତାକାଲି ହବ ବୈଷ୍ଣବ ସମ୍ମିଳନୀ ସିଂହଦ୍ୱାରରେ ଆଉ ଗମ୍ଭୀରାରେ। ଓଡ଼ିଶାର ବୈଷ୍ଣବଗଣ ଆଉ ନବଦ୍ୱୀପର ବୈଷ୍ଣବଗଣ ଯେତେବେଳେ ମହାପ୍ରଭୁ ଏଠି ଥିଲେ 500 ବର୍ଷ ତଳେ ଗମ୍ଭୀରାରେ, ସେତିକି ବେଳେ ନବଦ୍ୱୀପର ବୈଷ୍ଣବଗଣ ଯେତେବେଳେ ଆସନ୍ତି ରଥଯାତ୍ରା ଦର୍ଶନ କରିବାକୁ ପ୍ରତିବର୍ଷ ଚାଲି ଚାଲି 21 ଦିନରୁ 24 ଦିନ ଲାଗେ ଏଠି ଆସି ପହଞ୍ଚିବାକୁ, 18 ଟଙ୍କା ଟିକେ ଉତ୍କଳୀୟ ବୈଷ୍ଣବ ମାନେ ଯାଇ ତାଙ୍କୁ ସ୍ୱାଗତ କରିକିରି ଆଣନ୍ତି। ତା ନା ବୈଷ୍ଣବ ସମ୍ମିଳନୀ, ଗୌଡ଼ୀୟ ବୈଷ୍ଣବ ମାନଙ୍କୁ ଉତ୍କଳୀୟ ବୈଷ୍ଣବ ମାନେ ସ୍ୱାଗତ କରି ଆଣିବେ। ଆମ ଘରକୁ ବନ୍ଧୁ ଜଣେ ଆସିଲେ ଆମେ ଯେମିତି ତାଙ୍କୁ ସ୍ୱାଗତ କରି ଆଣୁଛେ, ବାଟବରଣ କରି ଆଣୁନେ ଜୁଆଇଁ ପୁଅକୁ, ବାଟବରଣ ବୋଇଲେ କଣ ସ୍ୱାଗତ ତ, ବରଣ କରି ଆଣିବା କଥା ଆଉ ବାଟରୁ ହଉ ଅଧ ବାଟରୁ ହଉ। ସେଇଠି ହବ ଆସନ୍ତାକାଲି 10ଟା ରୁ 11ଟା ଭିତରେ ସିଂହଦ୍ୱାରରେ ସଂକୀର୍ତ୍ତନ, ତାପରେ ଗମ୍ଭୀରାରେ ସଂକୀର୍ତ୍ତନ, ଆଉ ଯାହା କିଛି ବ୍ୟବସ୍ଥା ଆସନ୍ତାକାଲି 1 ତାରିଖରେ 2 ତାରିଖରେ ଝାଞ୍ଜପିଟା ମଠରୁ ଝାଲି ସମର୍ପଣ ହବ ଗମ୍ଭୀରାରେ। ଗୌଡ଼ୀୟ ନବଦ୍ୱୀପର ସାଧୁମାନେ ମହାପ୍ରଭୁଙ୍କ ପାଇଁ ଯେଉଁ ଉପହାର ଧରିକିରି ଆସିଥିଲେ ସେଇଠି ସଜା ହେଇକିରି ସମସ୍ତେ ମସ୍ତକରେ ମୁଣ୍ଡେଇକିରି ନେଇ ଗମ୍ଭୀରାରେ ଦେଇ ଦେଇ ଆସିବେ।
ଗମ୍ଭୀରାରେ ମହାପ୍ରଭୁ ରହୁଥିଲେ, ସେ ନୀତି ପାଳନ ହବ 2 ତାରିଖରେ, ତା ନା ଝାଲି ସମର୍ପଣ। ତାପର ଦିନ 3 ତାରିଖରେ ଗୁଣ୍ଡିଚା ମାର୍ଜନ, ମହାପ୍ରଭୁ ଜଗନ୍ନାଥ ଆସିବା ପୂର୍ବ ଦିନ ଗୁଣ୍ଡିଚା ଘର ଧୋଇ ସଫା କରି ନିର୍ମଳ କରି ରଖୁଥିଲେ ପ୍ରତିବର୍ଷ ସେଇ ସ୍ମୃତି ପାଳନ। ଧାନପିଟା ମଠରୁ ମାନେ ବୈଷ୍ଣବଗଣ ଆଉ ବାକି ବହୁ ବୈଷ୍ଣବ କୀର୍ତ୍ତନ ଯିବ, ଏଇଠୁ ବାହାରିବ ଆଉ ସମସ୍ତେ ବାଟରେ ମିଶିବେ। ସେଠି ଯାଇ ଗୁଣ୍ଡିଚାଘର ଧୁଆଧୋଇ ସଫାସୁଚି ଏବଂ ଚକା ସଫା, ଚକା ପୋଛା, ଚକା ଚନ୍ଦନ ଲାଗି, ଚକା ଫୁଲ ମାଳା ମାଳା ପୁଷ୍ପାର୍ପଣ, ଚକା ପୂଜା, ଏତକ ସେଠି ହବ। ଜାଣିପିଟା ମଠ କରିବ ଏଇ ଯୋଉ ଚକା 3ଟିରେ ବସିବେ, ସେ ବର୍ଷ ହେଲା ପଡ଼ିଛି ନା ଅଳିଆ ଅସନା ହେଇ, ତାକୁ ଧୋଇଧାଇ ସଫା କରିକିରି ଇଏ କରିକି ସବୁ ହବ। ଏ ଝିଅମାନେ ପ୍ରତିବର୍ଷ ଯେମିତି କରୁଛ, ଯେଉଁ 3 ତାରିଖ, 3 ତାରିଖ ଦିନ ସକାଳକୁ ବଡ଼ ବଡ଼ ମୋଟା ମାଳା ଜଡ଼ଜନ ଫୁଲ ରଖିଥିବେ, ପ୍ରତିବର୍ଷଙ୍କର ବଡ଼ ବଡ଼ ମାଳା ଗୋସେଇ ଯିବେ, ସେ କରିବେ। ଆଉ 3 ଓଳି ଚନ୍ଦନ ବଡ଼ ବଡ଼ ଇଏରେ ଯିବ, ଭୋଗରାଗ ଯିବ, ଗାମୁଛା ଯିବ ପୋଛା ହବା ପାଇଁକି, ଯାହା ହଉ ଏ ସମସ୍ତ କାର୍ଯ୍ୟ 3 ତାରିଖରେ ହବ। 4 ତାରିଖରେ ରଥଯାତ୍ରା, 5-6 ତାରିଖରେ, 7ରେ ହେରା ପଞ୍ଚମୀ, 6 ତାରିଖରେ ତୋଟା ଗୋପୀନାଥ ଉତ୍ସବ, 12 ତାରିଖରେ ଏକାଦଶୀ, ଆଉ ବାହୁଡ଼ାରେ ହିଁ ଏକାଦଶୀ ବ୍ରତ, ବାହୁଡ଼ା ଦିନ ହିଁ ବ୍ରତ, ଏକାଦଶୀ ବ୍ରତ। ମୁଁ ଭୁଲିଗଲି କାମ ଜଞ୍ଜାଳରେ କହିଦେଇଥାନ୍ତି, ପାଞ୍ଜି ଯୋଉମାନେ ନେଇଥିଲେ ଦେଖିଛୁ କେତେବେଳକୁ ପାରଣ ତୁଳସୀ ଚୟନ ଇତ୍ୟାଦି ଦେଖିକିରି ପାଞ୍ଜି ନିଜେ ନିଜେ ନିର୍ବାହ କରିବ, ନହେଲେ ପଚାରିଲେ ମୁଁ କହିଦେବି, ଫୋନ୍ ଫାନ୍ ପଚାରିଲେ ଆସିବ ତ, ସମସ୍ତେ ମଝିରେ ମଝିରେ ବୁଲି ନା ବୁଝିଯିବ। ତ 13 ତାରିଖରେ, 12 ତାରିଖରେ ଏକାଦଶୀ, 16 ତାରିଖରେ ଗୁରୁ ପୂର୍ଣ୍ଣିମା, ସେଦିନ ଚନ୍ଦ୍ରଗ୍ରହଣ, ହାଣ୍ଡି ଛାଡ଼ ପ୍ରାୟ 4ଟା ବେଳକୁ ଉପରବେଳା, ତେଣୁ ଗୁରୁ ପୂର୍ଣ୍ଣିମାରେ କିଛି ଅସୁବିଧା ହବନି। ପ୍ରତିବର୍ଷ ମୁଁ ଆପଣମାନଙ୍କୁ ନିବେଦନ କରେ, ଏ ବର୍ଷ ମଧ୍ୟ ନିବେଦନ କରୁଛି, ରାଧାକାନ୍ତଙ୍କର କଣିକେ ପ୍ରସାଦ ଅଛି ପାଇବା ଗୁରୁ ପୂର୍ଣ୍ଣିମା ଦିନ, ସମସ୍ତେ ଆସିବେ, ବାଜି ମାସେ ତାଙ୍କ ଗୁରୁଦେବଙ୍କୁ ପୂଜା କରିବେ, ଏଇଠି ବାଜି ମାସେ ଥିବେ ତ ତାଙ୍କ ଗୁରୁଦେବଙ୍କୁ ପୂଜା କରିବେ, ଏଠି ଆଉ କାହାର ପୂଜା ହୁଏ ନା, ବାଜି ମାସେ ତାଙ୍କ ଗୁରୁଦେବଙ୍କୁ ପୂଜା କରିବେ, ଏଇଟା ବିଧି। ସେଦିନ ହଉଛି କଣ ଚନ୍ଦ୍ରଗ୍ରହଣ ଲାଗୁଛି, 16 ତାରିଖରେ, 17 ତାରିଖରେ ଭିତର୍ଛୁ ମହାପାତ୍ରଙ୍କ ଘରେ କୀର୍ତ୍ତନ, ଜଗନ୍ନାଥଙ୍କର ଯିଏ ମୁଖ୍ୟ ସେବକ ତାଙ୍କରେ ଧ୍ୟାନପିଠା ମଠ ଯାଇ କୀର୍ତ୍ତନ କରିବ। ତା ପର ଦିନ ପାଦପଦ୍ମ କୀର୍ତ୍ତନ ମନ୍ଦିରରେ, ତା ପର ଦିନ ବାଜି ମାସେ ସୁବିଧା ନେଇଯିବେ, ବାଜି ମାସେ ତା ପର ଦିନ ଆମର ପାଠ ଆରମ୍ଭ ହବ 21 ତାରିଖରେ।